ନଳିତା ଚାଷରୁ ମୁହଁ ଫେରାଇ ନେଉଛନ୍ତି ଚାଷୀ। ଆବଶ୍ୟକୀୟ ପ୍ରୋତ୍ସାହନ ନ ମିଳିପାରୁ କ୍ଷତି ସହୁଛନ୍ତି। କେବଳ ପ୍ରଚାର ପ୍ରସାରରେ ହେଉଛି ଚାଷୀଙ୍କ କଲ୍ୟାଣ। ବର୍ଷ ବର୍ଷର ସ୍ଥିର ସରକାର କେତେ ପ୍ରତିଶ୍ରୁତି ଦେଇ ଚାଷୀଙ୍କ ସହିତ ଖେଳୁଛନ୍ତି ଖେଳ। ବାଲେଶ୍ୱର ଜିଲ୍ଲା ବସ୍ତା ଓ ବାଲିଆପାଳ ବ୍ଲକର ଅଧିକାଂଶ ଚାଷୀ ଚାଷ ଜମି ଉପରେ ନିର୍ଭର କରିଥାନ୍ତି। ନଳିତା ଚାଷ 3 ଏକର ପାଖାପାଖି କରିଛି, କ୍ଷତି ହେଇଛି ଯେମିତି ଆପଣ ଦେଖୁଛନ୍ତି। ଆଉ ଆମ ଗାଁ ସରକାର କଥା ତ ଜାଣିଛନ୍ତି, ଖାଲି ଦବ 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 ସବୁ ଗଲା, ଝୋଟ ଏତେ ପର୍ଯ୍ୟନ୍ତ କେହି ମାପିତେ ଆସିଲାନି। 5-10 କ୍ୱିଣ୍ଟାଲ ଝୋଟ ପଡ଼ିଛି ଘର ପାଖର, ନଈର ବି ପଡ଼ିଛି 10 ହଜାର ପୁଛା ପାଖାପାଖି, ହେଲେ କେହି ତ ନେଇ ତ ଆସୁନି, କ'ଣ କରିବି? ସେରକମ ପଡ଼ି ପଡ଼ି ଯିବ ପଚି ଆଉ। ଏଇ ତାଷ ଫାଷ ଏମିତିକାର ତାଷ କ୍ଷତି ତ ହେଉଛି, ବାଧ୍ୟ ହେଇକି ତ ଆମେ କରିବା ପାଇଁ ବାଧ୍ୟ ହେଉଛେ। କ୍ଷତି ଏମିତି ଏଇରକମ ବର୍ଷା ବନ୍ୟା ଏଇଭଳିଆର ନଷ୍ଟ ହେଉଛି। ସରକାର ମିଛ କଥା ଆପଣଙ୍କ ଆପଣମାନେ ତ ଦେଖୁଛନ୍ତି, ଟିଭି ମୋବାଇଲ ସବୁ ତ ଇଏ କହୁଛନ୍ତି, ବୁଝୁନାହାନ୍ତି ଆମେ ଆଉ କ'ଣ କରିବୁ। ସରକାର ଚାଷୀମାନଙ୍କୁ କେତେ ପ୍ରତିଶ୍ରୁତି ଦେଲେଣି, ହେଲେ ନା ହୋଇପାରୁଛି ଝୋଟ କଳ କାରଖାନା, ନା ଚାଷୀମାନଙ୍କ ଚାଷର ଉନ୍ନତି ଚିନ୍ତା। ବିଶେଷ କରି ବାଲିଆପାଳ ଅଞ୍ଚଳର ବିଷ୍ଣୁପୁର, ନୟାବାଲି, ଜାମୁକୁଣ୍ଡା, ଅସ୍ତି, ବଡ଼ାପାଳ ଏମିତି ବିଭିନ୍ନ ଜାଗାରେ ନଳିତା ଚାଷ ହୋଇଥାଏ। ମାତ୍ର ଏହି ଚାଷକୁ ବିକ୍ରି ବ୍ୟବସ୍ଥା ନଥିବାରୁ ଏହି ଚାଷ ଉପରୁ ମୁହଁ ଫେରାଉଥିବା କହିଛନ୍ତି ଚାଷୀ। ଗୋଟେ ଏକର ମାନେ ମରିଛନ୍ତି, ବନ୍ୟା ବୁଡ଼ିରେ ଶୁଖିଗଲା ସବୁ। କେଉଁଠୁ ଅର୍ଥ ଆଣିଥିଲେ ଚାଷ କରିବା ପାଇଁ? ବ୍ୟାଙ୍କ ଲୋନ୍ କରୁଛୁ ଆଉ କ'ଣ, ବର୍ତ୍ତମାନ ସବୁ ମରିଗଲା, ଶୁଝିବେ କେମିତି ଲୋକଙ୍କ ପଇସା? କାମ ଦାମ କରିକି ଶୁଝିବେ ଆଉ କ'ଣ, ତାଙ୍କର ତ ମାନିବନି ନା। ବ୍ୟାଙ୍କ ବାଲା ଯାହାକୁ ତ ଲୋନ୍ ଆଣିଛୁ ଆମେ, ତାଙ୍କର ତ ମାନିବନି ନା, ଆମେ ଚାଷ କରୁଛୁ ପଇସା ଦେଇଦେବୁ ତାଙ୍କୁ। ସରକାର ଯେଉଁ ଚାଷୀଙ୍କ କଥା ବୁଝିବେ କହୁଛନ୍ତି, ବୁଝୁଛନ୍ତି କେହି ଆସିନେ ସିନା ବୁଝିବ, ନ ଆସିନେ କେମିତି ବୁଝିବ? ନଳିତା ଚାଷର ସେତିକି ଲାଭ ପାଉଛନ୍ତି ବୋଲି ବାଲିଆପାଳରେ ଏପର୍ଯ୍ୟନ୍ତ ଚାଷ କରୁଛନ୍ତି। କାରଣ ବାଲିଆପାଳ ଯେଉଁ ବନ୍ୟା ପ୍ରଭାବିତ ଅଞ୍ଚଳ, ସେ ଅଞ୍ଚଳରେ ଯେଉଁ ଧାନ ଚାଷ ସେଠି ହେଇପାରିବନି, ଲସ୍ ହବ, ସେଥିପାଇଁ ସେଇ ଲସ୍ରୁ ରିକଭରି କରିବା ପାଇଁ ହିଁ କି ଲୋକମାନେ ସେ ଅଞ୍ଚଳରେ ନଳିତା ଚାଷ କରୁଛନ୍ତି, ଯାହାଦ୍ୱାରା କିଛି ସେମାନେ ରିଟର୍ନ ପାଇବେ। ଆଉ ଛୋଟ ୟୁନିଟ୍ ବସିବା ପାଇଁ ମଧ୍ୟ ଲୋକମାନଙ୍କୁ ବର୍ତ୍ତମାନ FPO ମାଧ୍ୟମରେ ପ୍ରଡ୍ୟୁସର୍ ଗ୍ରୁପ୍ କରାଯାଇଛି, ତାଙ୍କର PG ସବୁ କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ଆମର ଓର୍ମାସ୍ର ସିଏ ନେଉଛନ୍ତି, ପୁରା ସକ୍ରିୟ ଭାବରେ ମୁଖ୍ୟ ଅଂଶଗ୍ରହଣ କରିକି ମିଶନ ଶକ୍ତି ସହ ମିଶିକି ଆମର ଏଇଟା ଚାଲିଛି। ସରକାର ଏଥିପ୍ରତି ଦୃଷ୍ଟି ଦେଇ ଚାଷୀମାନଙ୍କର ଅମଳକ୍ଷମ ନଳିତା ଝୋଟ ଏବଂ ଅନ୍ୟାନ୍ୟ ଫସଲ ବିକ୍ରୟ ପାଇଁ ବଜାର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।